ଆଇସିୟୁରୁ ବାହାରିଲେ ଶ୍ରେୟସ ଆୟର। ଭାରତୀୟ କ୍ରିକେଟର ଉପ ଅଧିନାୟକ ଆୟର 3 ଦିନ ପରେ ଆଇସିୟୁରୁ ବାହାରିଛନ୍ତି। ତୃତୀୟ ଦିନିକିଆରେ ଏକ କ୍ୟାଚ୍ ଧରିବା ସମୟରେ ସେ ଆହତ ହୋଇଥିଲେ। ତାଙ୍କ ଛାତି ଓ ପେଟରେ ଆଘାତ ଲାଗିଥିଲା। ପ୍ରଥମେ ଏହାକୁ କଙ୍କାଳରେ ଆଘାତ ଲାଗିଥିବା କଥା କୁହାଯାଉଥିଲା। ମାତ୍ର ଡାକ୍ତରଖାନାରେ ପହଞ୍ଚିବା ପରେ ତାଙ୍କର ପ୍ଲିହାରେ ଆଘାତ ଲାଗିଥିବା ଜଣାପଡ଼ିଥିଲା। ଅନ୍ତ ରକ୍ତସ୍ରାବ ଯୋଗୁଁ ସେ ଗୁରୁତର ହୋଇଥିଲେ। ତାଙ୍କୁ ତୁରନ୍ତ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ଏବେ ସେ ସାମାନ୍ୟ ସୁସ୍ଥ ହେବାରୁ ଆଇସିୟୁରୁ ବାହାରକୁ ଆସିଛନ୍ତି। ଅଧା ରହିଲା ଜଗା ଦର୍ଶନ, ଶ୍ରୀମନ୍ଦିର ସାତ ପାହାଚରେ ଟଳି ପଡ଼ିଲେ ଭକ୍ତ। ମଙ୍ଗଳବାର ସନ୍ଧ୍ୟାରେ ଶ୍ରୀମନ୍ଦିରକୁ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିଥିବା ଜଣେ ଭକ୍ତଙ୍କ ମୃତ୍ୟୁ ଘଟିଛି। ଶ୍ରୀବିଗ୍ରହଙ୍କ ଦର୍ଶନ ପାଇଁ ଯିବା ସମୟରେ ସାତ ପାହାଚ ନିକଟରେ ବୃଦ୍ଧ ଜଣଙ୍କ ଟଳି ପଡ଼ିବା ସହ ପ୍ରାଣବାୟୁ ଉଡ଼ିଯାଇଥିବା ସୂଚନା ମିଳିଛି। ତେବେ ଡାକ୍ତରଖାନାରେ ଡାକ୍ତର ପରୀକ୍ଷା କରି ତାଙ୍କୁ ମୃତ ଘୋଷଣା କରିଛନ୍ତି। ମୃତ ଭକ୍ତ ହେଉଛନ୍ତି ନୂଆଦିଲ୍ଲୀର 76 ବର୍ଷୀୟ ମୂଲଚାନ୍ଦ ଗୁପ୍ତା। ସୂଚନା ଅନୁଯାୟୀ, ଶ୍ରୀ ଗୁପ୍ତା ପରିବାର ସହ ମହାପ୍ରଭୁଙ୍କ ଦର୍ଶନ ନିମନ୍ତେ ପୁରୀ ଆସିଥିଲେ। ବାତ୍ୟା ମନ୍ଥା ବିପଦ ଟଳିଲା। ଓଡ଼ିଶା ପାଇଁ ଟଳିଗଲା ବିପଦ। ଏପରିକି ଆନ୍ଧ୍ରପ୍ରଦେଶରେ ମଧ୍ୟ ସାମୁଦ୍ରିକ ଝଡ଼ ମନ୍ଥା ର ସେଭଳି ଗୁରୁତର ପ୍ରଭାବ ଦେଖିବାକୁ ମିଳିନାହିଁ। ବାତ୍ୟାର ଆଖି ନଥିବାରୁ ବଙ୍ଗୋପସାଗରରେ ସୃଷ୍ଟ ମନ୍ଥା ଶେଷରେ ତାର ଗତିପଥ ବଦଳାଇ ଆନ୍ଧ୍ରପ୍ରଦେଶର କାକିନାଡା ପରିବର୍ତ୍ତେ ଠାରୁ 45 କି.ମି. ଦୂର ନରସାପୁରରେ ସ୍ଥଳଭାଗ ଛୁଇଁଥିଲା। ତେବେ ସନ୍ଧ୍ୟା 7ଟାରୁ ସ୍ଥଳଭାଗ ଛୁଇଁବା ପ୍ରକ୍ରିୟା ଆରମ୍ଭ ହୋଇଥିଲା। ସ୍ଥଳଭାଗ ଅତିକ୍ରମ ସମୟରେ ନରସାପୁରରେ ଘଣ୍ଟା ପ୍ରତି ପବନର ବେଗ 90ରୁ 100 କି.ମି. ବହିଥିଲା। ମନ୍ଥା ଅପଡେଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।